ଆସିଥିଲେ ଡାକ୍ତରମାନେ ପରୀକ୍ଷା କରିକି ସବୁ ଔଷଧ ମଧ୍ୟ ମାଗଣାରେ ଦେଉଛନ୍ତି। ସେଇଥିପାଇଁ ଏ କଥା ଶୁଣି କାଲି ପ୍ରଚାର ପ୍ରଚାର ହେଲା। ସବୁ ଏଠିକା ପିଲାମାନେ ସବୁ ବନଶ୍ରୀ ପାଠାଗାର ପିଲାମାନେ ଯାଇକି ଆମମାନଙ୍କୁ କହି କହି ଦେଇ ଆସିଥିଲେ। ଆଜି ଆସିକି 10 ବେଳେ ଆମେ ସବୁ ଏଠି ପହଞ୍ଚିଲୁ। ମାଗଣାରେ ମେଡ଼ିସିନ୍ ନେଉଛୁ, ଆଉ ମାଗଣା ଡାକ୍ତରମାନେ ବି ଆସି ମାଗଣାରେ ଦେଖୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ବହୁତ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଏଥିପାଇଁ ଧନ୍ୟବାଦ ଆମର। ଆଗରୁ ତ ହେଉନଥିଲା, ଏବେ ଯେଉଁ ହେଉଛି ନା, ଏଇଟା ବହୁତ ଆନନ୍ଦର କଥା। ବହୁତ ଗରିବ ପଞ୍ଚାୟତ ଏଇଟା, ଆଦିବାସୀ ପଞ୍ଚାୟତ, ଏତେ ସେବା ପାଇବାଟା ଏଇଟା ଭାରି ମୁସ୍କିଲ ହେଉଥିଲା। ଏବେ ଯେଉଁ ହେଉଛି ପିଲାମାନଙ୍କ ଉଦ୍ୟମରେ ବହୁତ ଭଲ ହେଉଛି। ବିଣାପାଣି ଯୁବକ ସଂଘ ତଥା ଏ ଅଞ୍ଚଳର ଅନ୍ୟ ବାସିନ୍ଦାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ ହେଲ୍ଥ ଚେକଅପ୍ କ୍ୟାମ୍ପ ଏଇଟା ଗୋଟେ। ଏ ଅଞ୍ଚଳ ଗୋଟେ ଏମିତି ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଯୋଗାଯୋଗଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ଅଛନ୍ତି। ଏଠି ବି ଗୋଟେ ଏଲୋପାଥିକର ହସ୍ପିଟାଲଟେ ନାହିଁ, ତେଣୁ ଲୋକମାନେ ରୋଗ ପାଇଁ ବହୁତ ହନ୍ତସନ୍ତ ହୁଅନ୍ତି ଏବଂ ନିରୋଗ ରହିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ରହିପାରନ୍ତି ନାହିଁ। ତେଣୁ ଏହିସବୁକୁ ଲକ୍ଷ୍ୟ କରି ଏ ଅଞ୍ଚଳର ଆମର ଯେଉଁମାନେ ସବୁ ସମାଜସେବୀ ଅଛନ୍ତି, କୁନା ରେବଲ ଭାଇ, ଏମାନେ ସବୁ ତପୁ, ଏମାନେ ଫ୍ରି ଚେକଅପ୍ ହେଲ୍ଥ କ୍ୟାମ୍ପରେ କରୁଛନ୍ତି। ଏଠି ଆଜି ଆମର 12 ଜଣ ପାଖାପାଖି ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି ଏବଂ ଔଷଧ ଆମେ ଆଣିଛୁ। ଲୋକ ତ ଶହ ସଂଖ୍ୟାରେ ଆସୁଛନ୍ତି, ସେଗୁଡ଼ିକୁ ଆମେ ନିର୍ଭୁଲ ଭାବେ ବଣ୍ଟନ କରିବୁ ଏବଂ ଲୋକଙ୍କୁ ଆପାତତଃ ଆମେ 10-15 ଦିନ ପାଇଁ ଔଷଧ ମଧ୍ୟ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।